ଏ ଟଙ୍କାକିଆ ଚାଉଳ ଜଗା ମିଶନ ପିଇବା ପାଣି SHG ମାନଙ୍କୁ ଲୋନ୍ ନବୀନ ପଟ୍ଟନାୟକ ସବୁଠାରେ ନମ୍ବର ୱାନ୍ ତେଣୁ ଏଠୁ କାହିଁକି ଦାଦନ ଖଟିବାକୁ ଯିବି। ମୁଁ ଅର୍ଗସରେ ଗୋଟେ ଦେଖିଥିଲି ଆପଣଙ୍କର ଗୋଟେ ଆଇଥିଲା ଭିଡ଼ିଓଟେ ଯେ ନବ ଦାସ କହୁଛନ୍ କି ଦାଦନ କେହି ନା ଯିବାର ମୋର ପାଖରେ ରିପୋର୍ଟ ନାହିଁ ବୋଲୁଛନ୍। ନବ ଦାସ କହିପାରିବେ କେଁ ଝାରସୁଗୁଡ଼ାରେ ହେଡ଼େ ହେଡ଼େ ପ୍ଲାନ୍ ଅଛେ, କେବେ ୱେଷ୍ଟ ବେଙ୍ଗଲନୁ ଲୋକ ଆଣିଲେ, କେବେ ବିହାରନୁ ଲୋକ ଆଣୁଛନ୍, ଝାରସୁଗୁଡ଼ାର ଲୋକ ଦାଦନ ଖଟି ଯାଉଛନ୍ ବାହାରକି, ସେନି ଲୋକେ କାମ ନା ମିଲବାର। ନବ ଦାସ ଇନ୍କେ ଆସିକରି ଚୁଗ୍ଲାମି କରିକରି ଓ ଫାଣ୍ଡୁ କରୁଛନ୍, ଆରି ପଦମପୁରବାସୀ କୋଶଲାଞ୍ଚଳବାସୀକେ ଠକୁଛନ୍। ନବ ଦାସ ଏତିକି ଦିନ ତ କେବେ ନା ଆସିଥାଇ, ଇହାଦେ ଦାଦନ ଲାଗି ମେନ୍ ସମସ୍ୟା ହେଲାନ ବିଜେଡ଼ି, ଯେନ୍ଟାକି ସମାଧାନ ଆଗାମୀ ଦିନରେ କେବେ କରିନାପାରେ, ତାର କେନ୍ସି ନେତା କରିନାପାରନ୍, ଇମାନେ ଖାଲି ଭୋଟ ଲାଗି ଇହାଦେ ଆସିକରି କାନ୍ଦୁଛନ୍ ପବ୍ଲିକ ଆଗେ।